ନିୟମ ନ ମାନିଲେ ଲକ୍ଷେ ଫାଇନ୍। କୋଭିଡ୍-19 ପାଇଁ ନୂଆ ସୁରକ୍ଷା ଆଇନ, ବିଧାନସଭାରେ ସଂକ୍ରାମକ ରୋଗ ସଂଶୋଧନ ବିଲ୍ ପାରିତ, ବିରୋଧ ସହ ଫାଇନ୍ ରାଶି କମ୍ କରିବାକୁ ବିରୋଧୀଙ୍କ ଦାବି। 28 ବର୍ଷ ପରେ ବାବ୍ରି ଢାଞ୍ଚାକୁ ନେଇ ବଡ଼ ରାୟ, ଆଡ଼ଭାନୀ ଯୋଶୀ ଉମାଙ୍କ ସମେତ ସମସ୍ତ 32 ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷ କହିଲେ ସ୍ୱତନ୍ତ୍ର ସିବିଆଇ କୋର୍ଟ। କହିଲେ ପୂର୍ବ ନିର୍ଦ୍ଧାରିତ ଯୋଜନା ନଥିଲା, ଅଚାନକ ହୋଇଥିଲା, ନିଷ୍ପତ୍ତିକୁ ସବୁ ମହଲରେ ସ୍ୱାଗତ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ, ପ୍ରଭାବରେ 5 ଦିନ ଯାଏଁ ପ୍ରବଳ ବର୍ଷା। ଗଞ୍ଜାମ, ପୁରୀ, ଗଜପତି, କନ୍ଧମାଳ ଜିଲ୍ଲାକୁ ଅରେଞ୍ଜ, 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆଗାମୀ 48 ଘଣ୍ଟାରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା। ବେଦାନ୍ତର ଯୋଗାଡ଼ିଆ ଜନଶୁଣାଣି, ଅପରାହ୍ନରେ ହାଇକୋର୍ଟଙ୍କ ରାୟ ଆସିବା ପୂର୍ବରୁ ସକାଳୁ ଜନଶୁଣାଣି ପାଇଁ ପ୍ରସ୍ତୁତ ଥିଲା କମ୍ପାନୀ। କୋଭିଡ୍ ନିୟମକୁ ଫୁ କରି ଜମା କରିଥିଲା ହଜାର ହଜାର ଲୋକଙ୍କୁ, ମୁଣ୍ଡ ପିଛା 2000 ଟଙ୍କା ବଣ୍ଟା ଯାଇଥିବା ଅଭିଯୋଗ। କୋଭିଡ୍ ମିସ୍ମ୍ୟାନେଜମେଣ୍ଟକୁ ନେଇ କମ୍ପିଲା ବିଧାନସଭା, ସରକାରଙ୍କ ବିରୁଦ୍ଧରେ ବିରୋଧୀଙ୍କ ରଣହୁଙ୍କାର। ବିଜେପିର ଅଭିଯୋଗ, କିଡ୍ନୀ ହାର୍ଟ ରୋଗୀଙ୍କୁ ମିଳୁନି ଚିକିତ୍ସା। କଂଗ୍ରେସ କହିଲା ସଂଖ୍ୟାକୁ ନେଇ ସତ କହୁନାହାନ୍ତି ସରକାର, ଜବାବ ରଖିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ପୁଣି ଶବକୁ ଅସମାନ, ନିମାପଡ଼ାରେ ରାସ୍ତା ଉପରେ ଘଣ୍ଟା ଘଣ୍ଟା ଧରି ପଡ଼ି ରହିଲା ମୃତଦେହ। କୋଭିଡ୍ ସେଣ୍ଟରରେ ଚିକିତ୍ସା ଅବହେଳାରୁ ହୋଇଥିଲା ମୃତ୍ୟୁ, ପରିବାର କହିଲେ ମନ୍ତ୍ରୀଙ୍କ ସୁପାରିଶ ନ ମିଳିବାରୁ ଭୁବନେଶ୍ୱର ପଠାଇଲାନି ପ୍ରଶାସନ। ଭୋକ ପାଇଁ ଭିକ ସମ୍ବଲପୁରରେ ନଗଡ଼ାର ଦୃଶ୍ୟ, ମୁଠାଏ ଭାତ ଓ ଲୁଣ ଭରସାରେ ସାତ ପ୍ରାଣୀ, ମୁଣ୍ଡ ଗୁଞ୍ଜିବାକୁ ନାହିଁ ଘର, ଗୁହାରି ପରେ ବି ମିଳିଲାନି ସହାୟତା। ଶ୍ରୀମନ୍ଦିରକୁ ପାନ ଗୁଟ୍ଖା ମନା, ସଂକ୍ରମଣ ରୋକିବା ପାଇଁ ପ୍ରଶାସନ ପଦକ୍ଷେପ, ମନ୍ଦିର ଭିତରେ ମାସ୍କ ପିନ୍ଧିବାକୁ ନିର୍ଦ୍ଦେଶ, ନିୟମ ଉଲ୍ଲଙ୍ଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ। ସେପଟେ ସେବାୟତଙ୍କଠାରେ ସଂକ୍ରମଣ ବଢ଼ୁଥିବାର ନୀତିକାନ୍ତିରେ ସମସ୍ୟା ଉପୁଜିବା। ଏବଂ ନ୍ୟାସନାଲ ବ୍ୟାମ୍ବୁ ମିଶନରେ ଓଡ଼ିଶାକୁ ଫୋକସ, ରାଜ୍ୟକୁ ମିଳିଛି 6,77,00,000। ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କହିଲେ ଜଙ୍ଗଲରେ ରହୁଥିବା ଜନଜାତିଙ୍କର ରୋଜଗାର ସୁନିଶ୍ଚିତ କରିଛି ବର୍ଷ।